ଆଜିର ଶିକ୍ଷାଦାନରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହି ସପ୍ତମ ପାଠ ପ୍ରାକୃତିକ ଓ କୃତ୍ରିମ ବିଷୟଟି ପଢ଼ିବା। ଏହି ବିଷୟଟି ବିଜ୍ଞାନ ବିଷୟ କହିଲେ ଚଳିବ। ତାହେଲେ ଆମେ ବିଜ୍ଞାନ ବିଷୟର ପ୍ରଥମ ଅଧ୍ୟାୟଟି ପଢ଼ୁଛୁ। ଏବେ ଆମେ ଜାଣିବା ପ୍ରାକୃତିକ ଓ କୃତ୍ରିମ କାହାକୁ କୁହାଯାଏ। ପ୍ରାକୃତିକ ଜିନିଷ କାହାକୁ କୁହାଯାଏ ନା ଯେଉଁ ଗୁଡ଼ିକ ପ୍ରକୃତିରୁ ମିଳେ ବା ଯେଉଁ ଗୁଡ଼ିକ ପ୍ରକୃତି ତିଆରି କରିଛି ସେଗୁଡ଼ିକୁ ପ୍ରାକୃତିକ ଜିନିଷ କୁହାଯାଏ। ଯେପରିକି ପାହାଡ଼, ଝରଣା, ଜଳ, ବାୟୁ, ଆକାଶ, ସମସ୍ତ ଉଦ୍ଭିଦ ଜଗତ ଓ ସମସ୍ତ ପ୍ରାଣୀ ଜଗତ ଇତ୍ୟାଦିକୁ ପ୍ରାକୃତିକ ଜିନିଷ କୁହାଯାଏ। ତ ଏବେ ଆମେ ଜାଣିବା କୃତ୍ରିମ ଜିନିଷ କାହାକୁ କୁହାଯାଏ। ଯେଉଁ ଗୁଡ଼ିକ ମନୁଷ୍ୟ ବା ମଣିଷ ତିଆରି କରିଛି ସେଗୁଡ଼ିକୁ କୃତ୍ରିମ ଜିନିଷ କୁହାଯାଏ। ଯେପରିକି ଯାନବାହନ, ମନୁଷ୍ୟ କୃତ୍ୟ, ଆମର ବହି, ସାଇକେଲ, ଘର, ବଡ଼ ବଡ଼ କଳକାରଖାନା ଇତ୍ୟାଦିକୁ କୃତ୍ରିମ ଜିନିଷ କୁହାଯାଏ। ତ ଏବେ ଆମେ ଚିତ୍ରରେ କ'ଣ କ'ଣ ଦେଇଛି ଦେଖିବା। ପ୍ରଥମ ଚିତ୍ରରେ ଅଛି କୂଅ, ତାପରେ ଅଛି ଅସରପା, ତାପରେ ଅଛି ଟ୍ୟୁବୱେଲ୍, ତାପରେ ଗୋଟେ ଗଛ ଅଛି, ତାପରେ ଗୋଟେ କୁକୁର ଅଛି, ତାପରେ ଗୋଟେ ସାଇକେଲ ଅଛି, ତାପରେ ଗୋଟେ ଝିଅ ଅଛି, ତାପରେ ଗୋଟେ ମାଛ ଅଛି, ତାପରେ ଗୋଟିଏ ପ୍ରାକୃତିକ ଦୃଶ୍ୟ ଗଛ, ପାହାଡ଼, ଝରଣା ମିଶିକି ରହିଛି, ତାପରେ ଗ୍ଲାସ୍, ଡେକ୍ଚି, ଚଟୁ, ଗିନା, ଥାଳି ଅଛି, ତାପରେ ବଲ୍ ଅଛି, ତାପରେ ଖାତା ବହି ଅଛି। ଏବେ ଆମେ ଏଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ମଣିଷ ତିଆରି କରିଛି ଓ କେଉଁ ଗୁଡ଼ିକୁ ମଣିଷ ତିଆରି କରିନାହିଁ ଅଲଗା କରିକି ଖାଲି ଘର ଲେଖିବା। ତ କେଉଁ ଗୁଡ଼ିକ ମଣିଷ ତିଆରି କରିଛି ସେଗୁଡ଼ିକ ମଣିଷ ତିଆରି କରିଛି ସ୍ଥାନରେ ଲେଖିବା ଓ କେଉଁ ଗୁଡ଼ିକ ମଣିଷ ତିଆରି କରିନାହିଁ ସେଗୁଡ଼ିକୁ ମଣିଷ ତିଆରି କରିନାହିଁ ସ୍ଥାନରେ ଲେଖିବା। ଚାଲ ଆମେ ଦେଖିବା ପ୍ରଥମେ କ'ଣ ଅଛି। ପ୍ରଥମେ ଅଛି କୂଅ। କୂଅ ମଣିଷ ତିଆରି କରିଛି, ତାକୁ ମଣିଷ ତିଆରି କରିଛି ସ୍ଥାନରେ ଲେଖିବା। ତାପରେ କ'ଣ ଅଛି ଅସରପା। ଅସରପା ମଣିଷ ତିଆରି କରିନାହିଁ, ତେବେ ଆମେ ତାକୁ ମଣିଷ ତିଆରି କରିନାହିଁ ସ୍ଥାନରେ ଲେଖିବା। ତାପରେ କ'ଣ ଅଛି ଟ୍ୟୁବୱେଲ୍। ଟ୍ୟୁବୱେଲ୍ ମଣିଷ ତିଆରି କରିଛି, ତ ମଣିଷ ତିଆରି କରିଛି ସ୍ଥାନରେ ଲେଖିବା। ତାପରେ କ'ଣ ଅଛି ଗଛ। ଗଛ ମଣିଷ ତିଆରି କରିନାହିଁ, ତେବେ ମଣିଷ ତିଆରି କରିନାହିଁ ସ୍ଥାନରେ ତାକୁ ଲେଖିବା। ତାପରେ ଏବେ କ'ଣ ଅଛି ନା ଗୋଟେ କୁକୁର। କୁକୁର ମଣିଷ ତିଆରି କରିନାହିଁ, ତ କୁକୁର ମଣିଷ ତିଆରି କରିନାହିଁ, ମଣିଷ ତିଆରି କରିନାହିଁ ସ୍ଥାନରେ ତାକୁ ଲେଖିବା। ତାପରେ କ'ଣ ଅଛି ନା ଗୋଟେ ସାଇକେଲ ଅଛି। ସାଇକେଲ ମଣିଷ ତିଆରି କରିଛି, ତେବେ ଆମେ ତାକୁ ମଣିଷ ତିଆରି କରିଛି ସ୍ଥାନରେ ଲେଖିବା। ତାପରେ ଗୋଟେ ଝିଅ ଅଛି। ଝିଅ ମଣିଷ ତାକୁ ତିଆରି କରିନାହାନ୍ତି, ତେବେ ଆମେ ତାକୁ ମଣିଷ ତିଆରି କରିନାହିଁ ସ୍ଥାନରେ ଲେଖିବା। ତାପରେ ଅଛି ଗୋଟେ ମାଛ। ମାଛ ହେଲା ମଣିଷ ତିଆରି କରିନାହିଁ, ତେବେ ଆମେ ତାକୁ ମଣିଷ ତିଆରି କରିନାହିଁ ସ୍ଥାନରେ ଲେଖିବା। ତାପରେ ଅଛି ଗୋଟିଏ ପ୍ରାକୃତିକ ଦୃଶ୍ୟ ଯେଉଁଟାକି ପ୍ରାକୃତରେ ହିଁ ତିଆରି ହେଇକି ରହିଛି, ତ ଏଇଟା ମଣିଷ ତିଆରି କରିନାହିଁ, ତେବେ ଆମେ ତାକୁ ଲେଖିବା ମଣିଷ ତିଆରି କରିନାହିଁ ସ୍ଥାନରେ। ତାପରେ କ'ଣ ଅଛି ନା ବେଲା ବାସନ ଜିନିଷ ଅଛି। ସେ ମଣିଷ ତିଆରି କରିଛନ୍ତି, ତ
ତ ତାକୁ ଏବେ ଆମେ ଲେଖିବା ମଣିଷ ତିଆରି କରିଛି ସ୍ଥାନରେ ଲେଖିଦେବା। ତାପରେ କ'ଣ ଅଛି, ବଲ୍ ଅଛି, ବଲ୍ ମଣିଷ ତିଆରି କରିଛି, ତେବେ ମଣିଷ ତିଆରି କରିଛି ସ୍ଥାନରେ ଲେଖିବା। ତାପରେ କ'ଣ ଅଛି, ବହି ଆଉ ଖାତା, ମଣିଷ ତିଆରି କରିଛି, ତାକୁ ଆମେ ମଣିଷ ତିଆରି କରିଛି ସ୍ଥାନରେ ଲେଖିବା।